ସ୍ୱାଧୀନତା ସଂଗ୍ରାମୀ ବୀର ସାବରକର। ବୀର ସାବରକର କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1883 ମସିହା ମେ 8 ତାରିଖ ମହାରାଷ୍ଟ୍ରର ନାସିକଠାରେ ଜନ୍ମଗ୍ରହଣ କରିଥିଲେ। ସାବରକରଙ୍କ ପିଲାଦିନର ନାମ କ'ଣ ଥିଲା? ତାତୟା। ପିଲାଦିନରୁ ସାବରକର କେଉଁ କାର୍ଯ୍ୟ କରିବା ପାଇଁ ଆଗ୍ରହୀ ଥିଲେ? ଇତିହାସ ଓ ପୁରାଣର ବିଶିଷ୍ଟ ଚରିତ୍ରମାନଙ୍କ ସମ୍ପର୍କରେ ଜାଣିବା ପାଇଁ। ପିଲାଦିନରୁ ସାବରକର କି ଶପଥ ନେଇଥିଲେ? ଦେଶପ୍ରେମ, ଜୀବନ ଆହୁତି ଦେବା। ଫର୍ଗୁସନ କଲେଜରେ ପଢୁଥିବା ବେଳେ ସେ କେଉଁ ସଂସ୍ଥା ଗଠନ କରିଥିଲେ? ମିତ୍ରମେଳା। ଲୋକମାନେ ତାଙ୍କୁ ବୀର ଆଖ୍ୟା କେବେ ଦେଲେ? ବିଦେଶୀ ଜିନିଷ ପଢ଼ିବା ପରେ। କଲେଜରୁ ସାବରକରଙ୍କୁ ବହିଷ୍କାର କରାଗଲା କାହିଁକି? ମିତ୍ରମେଳାରେ ଲଣ୍ଡନର ରାଣୀଙ୍କୁ ଶତ୍ରୁ ବୋଲି ସମ୍ବୋଧନ କରିବାରୁ। ସାବରକରଙ୍କର କେଉଁ ପୁସ୍ତକ ସବୁ ଆଦୃତ ହୋଇଥିଲା? 1857 ମସିହା ବିଦ୍ରୋହ, ମୋଜନୀଙ୍କ ଜୀବନ ଚରିତ୍ର। ଇଂରେଜ ଶାସକ କଜନ ଅଲିଙ୍କୁ ଗୁଳି କରିବା ପାଇଁ ସାବରକର କାହାକୁ ପରାମର୍ଶ ଦେଇଥିଲେ? ମଦନଲାଲ ଦିଙ୍ଗଡ଼ା। ଅର୍ଜନ ଅଲିଙ୍କ ହତ୍ୟା ଘଟଣାରେ କେତେ ମସିହାରେ ତାଙ୍କୁ ଯାବଜ୍ଜୀବନ କାରାଦଣ୍ଡ ଦିଆଗଲା? 1911 ମସିହା ଜାନୁଆରୀ 23 ତାରିଖ। ସାବରକର କେଉଁଠାରେ କଳାପାଣି ଦଣ୍ଡ ଭୋଗିବେ? ଆଣ୍ଡାମାନ ନିକୋବର ଦ୍ୱୀପର ସେଲୁଲାର ଜେଲ୍। ଜେଲରେ ଥିବା ସମୟରେ ସେ ବନ୍ଦୀମାନଙ୍କୁ କି ଶିକ୍ଷା ଦେଉଥିଲେ? ଦେଶପ୍ରେମ, ମହାପୁରୁଷଙ୍କ ଜୀବନ କାହାଣୀ। କଳାପାଣିରୁ ମୁକୁଳି ସାବରକର କ'ଣ କଲେ? ହିନ୍ଦୁ ମହାସଭା ଗଠନ, ଶ୍ରଦ୍ଧାନନ୍ଦ ପତ୍ରିକାରେ ଲେଖା ଦେବା, ଦେଶର ସ୍ୱାଧୀନତା ପାଇଁ କିଭଳି ବିପ୍ଳବରେ ବିଶ୍ୱାସ କରୁଥିଲେ? ସଶସ୍ତ୍ର ବିପ୍ଳବ। ତାଙ୍କର ମୃତ୍ୟୁ କେବେ ହୋଇଥିଲା? 1964 ମସିହା ଫେବୃଆରୀ 27 ତାରିଖ ଦିନ।